ନମସ୍କାର, ଓଡ଼ିଆ ମଞ୍ଜୁରୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଗରମ ଦିନ ଆସିବାକୁ ଗଲାଣି, ତେଣୁ ପଖାଳ ସହିତ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ମୁଁ ଆଜି ଗୋଟେ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ କେତେ ସୁନ୍ଦର ଫ୍ରେଶ୍ ପୋଇ ଶାଗ ନେଇ ନେଇଛି। ଏହାକୁ ଭଲ କରି ମୁଁ ଧୋଇକି ନେଇ ନେଇଛି। ସେଥିରେ ପକାଇବା ପାଇଁ ପୋଇ ନାଡ଼ି ନେଇଛି ଆଉ ତିନିଟା ଜହ୍ନି ନେଇଛି। ଆଉ ଏ ଜହ୍ନିକୁ ପୋଇ ଶାଗ ଦେଇକି ରାନ୍ଧିଲେ ବହୁତ ଭଲ ଲାଗିଥାଏ। ଆଉ ଏ ଶାଗରେ ପକାଇବା ପାଇଁ ମୁଁ ଗୋଟେ ଚାମଚ ସୋରିଷ ନେଇଛି, 8-10ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, ତାକୁ ସାଙ୍ଗରେ ମିଶି ମୁଁ ବାଟି ଆଣିବି। ଏବେ ଚାଲନ୍ତୁ, ଶାଗକୁ ତ ମୁଁ ଧୋଇକି ରଖିଛି, ଏହାକୁ ଏବେ ସରୁ ସରୁ କରି ମୁଁ କାଟି ନେଉଛି। ଆଉ ତା'ର ଦଣ୍ଠାକୁ ବା ନାଡ଼ି ଯେଟାକୁ, ସେଇଟାକୁ ଏମିତି ଚୋପା ବାହାର କରି ଛୋଟ ଛୋଟ ମୁଁ କାଟି ନେବି। ଆପଣ ଚାହିଁଲେ ଏହାକୁ ପନିକିରେ ବି କାଟିପାରିବେ। ଆଉ ଏଠି ଜହ୍ନି ଦେଇ ଏଇ ପୁଇ ଶାଗ ରାନ୍ଧିଲେ ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ଆଉ ଏଇ ଜହ୍ନି ଗୁଡ଼ାକ ମୁଁ ନରମ ଜହ୍ନି ନେଇଛି, ତେଣୁ ଅଳ୍ପ ଅଳ୍ପ ଟିକେ ଚୋପା ବାହାର କରିବି, ବେଶୀ ଚୋପା ବାହାର କରିବି ନାହିଁ। ଏମିତି କରି ଆମେ ଛୋଟ ଛୋଟ କରି ଶାଗ ସହିତ କାଟିକି ଦେଇଦେବା। ଏଠି ଦେଖନ୍ତୁ, ଏମିତି କରି ମୁଁ ଜହ୍ନିକି ସବୁ କାଟି ନେଲି। ଏବେ ଏଇସବୁ କାଟୁ କାଟୁ ମୁଁ ଗ୍ୟାସ୍ ଉପରେ କଢ଼େଇ ବସି ଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ ପୁଇ ନାଡ଼ି ଦେଇଦେବା। ପୁଇ ନାଡ଼ି ଦେଇସାରି ତା ଉପରେ ଶାଗ ଦେବା। ତଳେ ନାଡ଼ି ରହିଲେ ଭଲ କରି ସିଝିଯିବ। ତାପରେ ଆମେ ସବୁ ଶାଗ ଜହ୍ନିକୁ ଦେଇଦେଲେ। ଏବେ ଗ୍ୟାସ୍କୁ ଏଠି ସିମ୍ରେ ରଖି ମୁଁ ଏହାକୁ 2 ମିନିଟ୍ ପାଇଁ ସିଝେଇ ଆଣିଲି। ଦେଖନ୍ତୁ, 2 ମିନିଟ୍ ସିଝିଲା ପରେ ଶାଗ ଟିକେ ଆମର କମ୍ ହେଇଯାଇଛି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଘୋଡ଼େଇକି ପୁଣି ସିମ୍ରେ 3-4 ମିନିଟ୍ ପାଇଁ ରଖିଦେବା। ଏଇଠି 3-4 ମିନିଟ୍ ହେଇଯାଇଛି। ମୁଁ ଢାଙ୍କୁଣୀଟି ଏବେ ବାହାର କରିଦେଲି। ବାହାର କରିକି ଏବେ ଶାଗକୁ ଗୋଳେଇ ଦେବା। ଏଠି ଶାଗର କ୍ୱାଣ୍ଟିଟି ବି କମ୍ ହେଇଯାଇଛି ଆଉ ଶାଗ, ଜହ୍ନି ଆଉ ନାଡ଼ି ବି ସିଝି ଯାଇଛି। ସେଥିରେ ଏବେ ବାଟିକି ରଖିଥିବା ସୋରିଷ, ଲଙ୍କା, ରସୁଣକୁ ଆମେ ଦେଇଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଏଠି ମୁଁ ଲୁଣ ଦେବି, 1/4 ଟିସ୍ପୁନ୍ ଏଠି ହଳଦୀ ଦେବି। ଆପଣ ଯଦି ଏଇଥିରେ ହଳଦୀ ପକାଇବାକୁ ଚାହାନ୍ତି ନାହିଁ, ତାହେଲେ ହଳଦୀ ପକାଇ ନ ପାରନ୍ତି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଗୋଳେଇ ସାରିକି ପୁଣି ୟାକୁ 2 ମିନିଟ୍ ପାଇଁ ଆମେ ସିମ୍ରେ ଘୋଡ଼େଇକି ରଖିବା। ଏଥିରେ ସୋରିଷ ବଟା ପଡ଼ିଛି, ସେଥିପାଇଁ ୟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ମୁଁ ରଖିଲି। ସୋରିଷ ଟିକେ ସିଝିଗଲେ ୟାକୁ ଆମେ ବାହାର କରିଦେବା। ଏଠି ସୋରିଷ ଭଲ କରି ସିଝିକି ଆମର ତରକାରୀ ସହିତ ମୋତେ ଶାଗ ସହିତ ଭଲ କରି ମିଶି ଯାଇଛି। ଏବେ ଏହାକୁ ଆମେ ଗ୍ୟାସ୍ ହାଇ କରିକି ଶୁଖିଲା କରି ଆଣିଛି ଟିକେ। ଆଉ ଏବେ ଗୋଟେ ବାଟିକୁ ମୁଁ ଆକୁ ବାହାର କରିଦେଲି। ବାହାର କରିସାରିଲା ପରେ ସେ କଢ଼େଇ ଧୋଇ ସାରି ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ତେଲଟି ଗରମ ହେଇଗଲାନି, ସେଥିରେ ଗୋଟେ ଶୁଖିଲା ଲଙ୍କା ଛିଡ଼ିକି ପକାଇଦେବା। ଆଉ ଲଙ୍କା ଟିକେ ଭାଜି ଆସିଲେ 1/4 ଟିସ୍ପୁନ୍ ହେବ ପଞ୍ଚଫୁଟଣ ସେଥିରେ ପକାଇଦେଲି। ପଞ୍ଚଫୁଟଣ ଫୁଟି ଆସିଲେ ସେଥିରେ ଆମେ ରଖିଥିବା ଶାଗକୁ ପକାଇଦେବା। ଏଇଠି ଆପଣ ଚାହିଁଲେ ରସୁଣ ଛେଞ୍ଚା ବି ପକାଇ ପାରିବେ, କିନ୍ତୁ ମୁଁ ସୋରିଷ ସହିତ ବାଟିକି ଦେଇଦେଇଛି। ଏବେ ଶାଗକୁ ଏଥିରେ ପକାଇ ଦେଇକି ଭଲ କରି ଗୋଳେଇ ଦେବା। ଆଉ ଏଠି ଶାଗ ଟେଷ୍ଟ କଲା ପରେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇଲି। ଲୁଣ ପକାଇବାକୁ ଭଲ କରି ଗୋଳେଇ ଦେବି। ଏଠି ଦେଖନ୍ତୁ, ଶାଗ ଆମର ହେଇଗଲାଣି ଆଉ ଶାଗ ଏବେ ଭଲ କରି ଶୁଖି ଯାଇଛି, ସେଥିରେ ପାଣି ଜମା ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏବେ ଗୋଟେ ପ୍ଲେଟ୍କୁ ଆପଣଙ୍କୁ ବାହାର କରି ଦେଖାଉଛି। ଆଉ ଏଇ ଜହ୍ନି ପୁଇ ଶାଗର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏହାକୁ ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି, ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆଉ ମୋ ଭିଡ଼ିଓ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।